ଛତ୍ରପୁର ସହରର ମେନ୍ ରୋଡ୍ଠାରେ ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ପକ୍ଷରୁ ଏକ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଦଳୀୟ ପ୍ରାର୍ଥୀମାନଙ୍କ ପୁସିଂ କାର୍ଡ ଗୁଡ଼ିକ ଉନ୍ମୋଚନ କରିଛନ୍ତି। ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୀବାବୁ ଓ ଯୁବ ବିଜେଡି ସଭାପତି ଟି ଚନ୍ଦ୍ରଶେଖର ରାଓଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ନିର୍ବାଚନୀ ପ୍ରସ୍ତୁତି ବୈଠକରେ ଉଭୟ ବ୍ରହ୍ମପୁର ସାଂସଦ ଓ ଛତ୍ରପୁର ବିଧାୟକ ଛତ୍ରପୁର ଏନ୍ଏସିର ଅଧ୍ୟକ୍ଷା ପ୍ରାର୍ଥିନୀ ଟି ଲକ୍ଷ୍ମୀ ଓ ସମସ୍ତ କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ସମସ୍ତ ଦଳୀୟ ନେତା ଓ କର୍ମୀମାନେ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବା ପାଇଁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ ଯୋଜନା ଦ୍ୱାରା ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ଅହେତୁକ ସଫଳତା ମିଳିବା ପରେ ପୌର ନିର୍ବାଚନରେ ମଧ୍ୟ ଛତ୍ରପୁର ଏନ୍ଏସିରେ ବିଜେଡି କ୍ଲିନ୍ ସୁଇପ୍ କରିବ ବୋଲି ଉଭୟ ସାଂସଦ ଓ ବିଧାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ଏନ୍ଏସିର ଅଧ୍ୟକ୍ଷା ପ୍ରାର୍ଥିନୀ ଟି ଲକ୍ଷ୍ମୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରି ନବୀନ ପଟ୍ଟନାୟକ ତାଙ୍କୁ ଟିକଟ ପ୍ରଦାନ କରିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ଏନ୍ଏସିର ସମସ୍ତ କାଉନସିଲର ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ସମସ୍ତ ଦଳୀୟ ନେତା ଓ କର୍ମୀମାନେ କାର୍ଯ୍ୟ କରିବା ପାଇଁ ଅଧ୍ୟକ୍ଷା ପ୍ରାର୍ଥିନୀ ଟି ଲକ୍ଷ୍ମୀ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ପୂର୍ବତନ କାଉନସିଲର ରାଜେଶ ସାହୁ, କିଶୋର ଚନ୍ଦ୍ର ସେନାପତି, ପୂର୍ବତନ ସାଂସଦ ପ୍ରତିନିଧି ତଥା 4 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଜି ପାପା ରାଓ, ବିଜୁ ଆଇନ ସାମ୍ମୁଖ୍ୟର ଆବାହକ ମନୋଜ କୁମାର ପାଢ଼ୀ, ସଭାପତି ସୁରେଶ କୁମାର ପଣ୍ଡା, ସମ୍ପାଦକ ଏଲ୍ ଗୋପାଳ ରାଓ, ଉପସଭାପତି ଅହିଭୂଷଣ ସାହୁ, ପୂର୍ବତନ କାଉନସିଲର ବାଦଲ କୁମାର ପାଣ୍ଡି, ଡମ୍ବୁରଧର ସାହୁ, ରବୀନ୍ଦ୍ର ସାହୁ, ଅଟଳ ବିହାରୀ ପଟ୍ଟନାୟକ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରାଙ୍କ ସମେତ 14ଟି ୱାର୍ଡର କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀ ଏବଂ ବିଜେଡି ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ଗଞ୍ଜାମ ଖବର।